ହେଲା ମୋ ଦେହ ହାତ କଣ ହେଲା ମୋ ଦେହ କଣ ହେଲା କିଏ କୋଉଠି ଅଛ ଦୌଡ଼ି ଆସ କିଏ କୋଉଠି ଦୌଡ଼ି ଆସ ମୋ ଦେହ କଣ ଯାଉଛି ମୋ ଦେହ କଣ ଯାଉଛି ମୋ ଦେହ କଣ ହଉଛି ଚାଲ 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 ମା କହୁନା ବୁଢ଼ୀ ବୋଧେ ଚାଲି ଯାଇଛି ତାର ସବୁ ଧନ ସମ୍ପତ୍ତି ଏବେ ଆମର ତା ଝିଅକୁ ସବୁବେଳେ ଗାଳି କିଛି ଦଉଥିଲା ନା କଣ ଠିକ କହିଛ ବୁଢ଼ୀ ମରିଯାଇଛି ଭଲ ହେଇଛି ସବୁବେଳେ ତା ଝିଅକୁ ସବୁ ସୁନା ରୂପା ଯାହା ପାଇବ ସେଇଆ ଦବ ଭଲ ଚାଲ ଆମେ ଗୋଟେ କାମ କରୁଛୁ ମୁଁ ଯୋଉ ଫୁଲହାରଟା ଆଣୁଛି ରହିଥା ତୁ ଏଠି ବୁଢ଼ୀ ଉପରେ ପକେଇଦବା ଅପା ତା ସବୁ ସୁନା ସମ୍ପତ୍ତି ନେଇଛି ତୁ କାଢୁନୁ ଜଲ୍ଦି କାଢ ଜଲ୍ଦି ସେଇଠି ରହ ଥାଉ ଚାଲ ହେଲା ତମେ କୋଉଠି ସମ୍ପତ୍ତି କୋଉଠି ରଖିଥିଲା ମା ତମେ କଣ ପାଇଁ ଛାଡ଼ିକି ପଳେଇଲ ଚାଲ ବଣିଆ କତିକି ତା ଝିଅ ଆସିବା ଆଗରୁ ତା ତାକୁ ଝିଅ ନେଇକି ପୋଡ଼ିକି ମାରିଦେବା ଚାଲେ ଚାଲ କଣ ଭାବିଥିଲ ମୁଁ ମରିଗଲେ ମୋ ସବୁ ସମ୍ପତ୍ତି ତମେ ତମକୁ ଏଇନା ନାଲିଆ କଥା ଖାଇବାକୁ ଗଣ୍ଡେ ମତେ ଜିଅନ୍ତାର ଦେଲନି ଔଷଧ ଟିକେ ଦେଲନି କହିଲେ ପଇସା ନାହିଁ ବୋଲି ସମ୍ପତ୍ତି ଦେବି ତମକୁ ନାଲିଆ କୋଠା ଦେଖଉଛି ରୁହ बाय बाय टाटा गुड बाय गया।